କଥା ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ଜାଗର ଆଜି ରହିଛି ତ ସେଥିପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ଆମେ କହିପାରିବା ଯେହେତୁ 2 ବର୍ଷ ହେଲା ଯେହେତୁ କଟକଣା ଲାଗିଥିଲା ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିପାରୁନଥିଲେ। ଯେତେବେଳେ ଏଥର ସରକାର ସାମାନ୍ୟ କୋହଳ କରିଛନ୍ତି ସେଥିପାଇଁ ଭକ୍ତମାନଙ୍କର ଦେଖିବେ ପ୍ରବଳ ଗହଳି ଲାଗିଛି। ପ୍ରଥମତଃ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ଆମେ ବର୍ତ୍ତମାନ ଟିକେ ନନାଙ୍କ ସହିତ ଆଗେ ଆଲୋଚନା କରିବା, ତାପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା। ଆଚ୍ଛା ନନା, ଆଜି ମହାପ୍ରଭୁଙ୍କର କ'ଣ କ'ଣ ସବୁ ପୂଜା ରୀତି ଚାଲିଛି? ଟିକେ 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 ମୋର ଡେରି ହେବ, ଟିକେ ଖାଲି ଟିକେ ଡେରି ହେବ। ଆମେ ଦେଖୁଛନ୍ତି ଯେ ଯେହେତୁ ପୂଜକ ବ୍ୟସ୍ତ ଅଛନ୍ତି ତ ଏ ହେଉଛି ଶକ୍ତିଶାଳୀ। ଦେଖନ୍ତୁ ଯେ ବାବା ପଞ୍ଚଲିଙ୍ଗେଶ୍ୱର ଯିଏକି 5ଟି ଲିଙ୍ଗଙ୍କର ସମାହାର ଯେଉଁଠି ରହିଛି ସେ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର ପୀଠ। ଇଏ ହେଉଛି ସେଇ ପୀଠ ଯେଉଁଠାରେ ଦେଖନ୍ତୁ ବାବାଙ୍କର ଯେଉଁ ଝରଣା ରହିଛି ସେ ଝରଣାରେ ସିଧାସଳଖ ପାଣି ଆସିକି ବାବାଙ୍କର ଏଇ ଯେଉଁ କୁଣ୍ଡରେ ଯେଉଁ ପଡ଼ୁଛି ସେଇଠାରେ ହିଁ 5ଟି ଲିଙ୍ଗ ରହିଛନ୍ତି, ସେଇଠାରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଏଇଠାରେ ତ ବାବା ଏଠି ରହିକି ପୂଜା ପାଉଛନ୍ତି। ତ ଯେହେତୁ କୋଭିଡ୍ କଟକଣା ରହିଛି ବର୍ତ୍ତମାନ ଭକ୍ତମାନଙ୍କୁ ସେଟାକୁ ଛଡ଼ାଯାଉନାହିଁ, ନହେଲେ ଏହା ପୂର୍ବରୁ ଯେତେବେଳେ ଭକ୍ତମାନେ ଆସୁଥିଲେ ସେତେବେଳେ ଭକ୍ତମାନେ ସେଟାକୁ ଯାଉଥିଲେ ଏବଂ ସମସ୍ତେ ବାବାଙ୍କୁ ସ୍ପର୍ଶ କରୁଥିଲେ, ସ୍ପର୍ଶ କରି ଛୁଇଁ ସେମାନେ ପୂଜାର୍ଚ୍ଚନା ବା ଭକ୍ତଙ୍କର ମନସ୍କାମନା ବା ଯାହା ସାନ୍ନିଧ୍ୟ ଲାଭ କରୁଥିଲେ। ଇଏ ହେଉଛି ବାବାଙ୍କର ଯେଉଁ ପୀଠ ରହିଛି ବା ପଞ୍ଚଲିଙ୍ଗେଶ୍ୱର ପୀଠ, ସେଠାରେ ଭକ୍ତମାନଙ୍କର ବିଭିନ୍ନ ଯେଉଁ ଶିବଲିଙ୍ଗ ରହିଛି ସେ ଲିଙ୍ଗରେ ବର୍ତ୍ତମାନ ଭକ୍ତମାନେ ଆସିକି ଜାଗର ଯେଉଁ ଓଷା କରିଥାନ୍ତି ସେମାନେ ଓଷା ପାଳନ କରୁଛନ୍ତି ଏବଂ ସମସ୍ତେ ଯେଉଁ ମହାପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଉପବାସ ମଧ୍ୟ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଜାଗର ଦୀପ ଜାଳି ସେମାନେ ଉପବାସ ମଧ୍ୟ କରିଥାନ୍ତି ଏବଂ ତା ପରଦିନ ସକାଳେ ପୁଣି ମହାପ୍ରଭୁଙ୍କର ଦର୍ଶନ ସାରିକି ତାପରେ ଯାଇକି ସେମାନଙ୍କର ଉପବାସ ଭାଙ୍ଗିଥାନ୍ତି। ତ ଯେହେତୁ କୋଭିଡ଼ କଟକଣା ରହିଥିଲା ତ 2 ବର୍ଷ ହେଲା ସେମାନେ ଆସିପାରୁନଥିଲେ ବା ବାବାଙ୍କର ଦର୍ଶନ କରିପାରୁନଥିଲେ। ଏବେ ବହୁ ସଂଖ୍ୟାରେ ଭକ୍ତ ଆପଣ ଦେଖୁଛନ୍ତି ବାବାଙ୍କ ପୀଠକୁ ପୁରା ସୁଅ ଛୁଟିଛି, ଯିଏକି 2 ବର୍ଷ ପରେ ସମସ୍ତ ଭକ୍ତଙ୍କୁ ସୁଯୋଗ ମିଳିଛି କି। ତ ସେଥିପାଇଁ ଭକ୍ତମାନେ ପୁରା ମଧ୍ୟ ଆବେଗର ସହ ରହିଥିଲେ କି କେତେବେଳେ ବାବାଙ୍କର ଟିକେ ଦର୍ଶନ କରିବୁ ଏବଂ ବାବାଙ୍କ ସାନ୍ନିଧ୍ୟ ଲାଭ କରିବୁ। ଭକ୍ତମାନେ ଅଛନ୍ତି, ତାଙ୍କର ଆମେ ଟିକେ ରିଆକ୍ସନ୍ ନେବା ବା ପ୍ରତିକ୍ରିୟା ନେବା। ଆଜ୍ଞା କହିବେ କେତେ ଦିନ ପରେ 2 ବର୍ଷ ପରେ ବାବାଙ୍କର ଦର୍ଶନ ମିଳୁଛି, ଆଜି ଜାଗର ଉପାସ ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ଲାଗୁଛି, ଯାହାକି ଆମ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ତାର ସବୁ ଆମେ ଉପଭୋଗ କରିପାରୁଛୁ 2 ବର୍ଷ ପରେ। ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି ତ ସେଥିରେ ଉପଭୋଗ କରୁଛନ୍ତି, ଆହୁରି ଜଣେ ଅଛନ୍ତି। ଆଜ୍ଞା ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ଆସୁଛୁ, ହାଟସାହିରୁ ଆସୁଛୁ, ଆଉ ପୂଜା କରିବା ପାଇଁ ଆସୁଛୁ। କ'ଣ ଜାଗରରେ କ'ଣ ମହାତ୍ମା ରହିଛି, କାହିଁକି ଜାଗର ଓଷା କାହିଁକି କରାଯାଏ, କେମିତି କାହିଁକି କ'ଣ ପାଳୁ ଜାଗର ଓଷା କ'ଣ ଉପାସ କରୁଛୁ? ଆମ ଘର ଏଠି ସବୁବେଳେ ଆମେ ଆସେ। ଏଇ ବର୍ତ୍ତମାନ ଟିକେ ଭିଡ଼ ଟିକେ ବେଶୀ ହେଇଛି, କାହିଁକି ନା ଆଜି ଜାଗର ଶିବରାତ୍ରି, ସେଇଥିପାଇଁ ଆଜି ଟିକେ ଭିଡ଼ ହେଇଛି। ନହେଲେ ଏଇ ଲକଡାଉନ ପାଇଁ ଟିକେ କରୋନା ପାଇଁ ଟିକେ ମନ୍ଦିର ବନ୍ଦ ଥିଲା, ଆଜି ଗେଟ୍ ଖୋଲା ହେଇଛି, ସେଥିପାଇଁ ପ୍ରବଳ ଭିଡ଼ ରହୁଛି। ଏଠି ଆମର ଆଗରୁ ହଉଛୁ ଯୋଉ ମେଳା ଫେଳା ହୁଏ, ବର୍ତ୍ତମାନ ଏଇ କରୋନା ପାଇଁ ଟିକେ ଇଏ ହଉଛି, ନହେଲେ ଏଠି ସବୁ ରଙ୍ଗ ହୁଏ ଆମର ପଞ୍ଚଲିଙ୍ଗେଶ୍ୱରରେ। ଏବେ କିନ୍ତୁ ଟିକେ ଏଇ କରୋନା ପାଇଁ ସବୁ ଇଏ ପାଇଁ ସବୁ ଟିକେ ପ୍ରୋବ୍ଲେମ ରହୁଛି। ଆହୁରି ମାନେ ଭକ୍ତମାନେ ଅଛନ୍ତି, ତାଙ୍କର ଆମେ ଆଉ ଟିକେ ରିଆକ୍ସନ୍ ନେବା, ଯାଇକି ମାମାନେ ଆସୁଛନ୍ତି, ମାସୀମାନେ ଆସୁଛନ୍ତି, ତାଙ୍କର ରିଆକ୍ସନ୍ ଟିକେ ନେବା। ଆଜି ଜାଗର ରାତି ଉପବାସ, ଆଉ ଉପବାସରେ ଆମେ ଉପାସ କରି ଏଠି ଆସି ଆଉ ଭଲ। ହଁ, କେତେ ଦିନ ପରେ ବାବାଙ୍କର ଦର୍ଶନ ମିଳିଲା, କେତେ ବର୍ଷ ପରେ ବାବାଙ୍କର ଦର୍ଶନ ମିଳିଲା? ଆମର ପ୍ରତ୍ୟେକ ବର୍ଷ ଆସି ଦେଖି ବାବାଙ୍କର ଦର୍ଶନ ମିଳେ। କ'ଣ ସବୁ ଜାଗରରେ କ'ଣ କ'ଣ ସବୁ କରାଯାଏ? କ'ଣ ଏଇ ଲୋକବାକ ଆସନ୍ତି, ପୂଜା ହୁଏ, ଦୋକାନ ବଜାର ଇଏ କାହିଁକି ଜାଗର ଓଷା ମହାପ୍ରଭୁଙ୍କର ଆଜି ଜାଗର ଓଷା, ଏଇ ଜାଗର ଓଷା କାହିଁ ପାଳନ କରିଥାନ୍ତି? ସବୁ ବଡ଼ ପର୍ବ ବୋଧେ ମଧ୍ୟ କୁହାଯାଏ ବାବାଙ୍କର। ଏତେ ମୋର ଅଭିଜ୍ଞତା ନାହିଁ, ଆମର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଆମର ହେଉଛି ଜାଗର ପଡ଼େ, ଯେହେତୁ ଶିବଙ୍କର ସେଇଦିନ ହିଁ ସବୁ ଦିନ ରାତିକି ପୂଜା ହେଇପାରେ ଚତୁର୍ଦ୍ଦଶୀରେ, ତ ଯେହେତୁ ସେଇଦିନ ଜାଗର ଯେ ନିଶା ପୂଜା ହୁଏ, ତେଣୁ ସେଇଦିନ ସେ ସବୁ ଦିନ ରାତିକି, କିନ୍ତୁ ମହାଦେବଙ୍କର ରାତିରେ ପୂଜା ନାହିଁ, ଆଜି ଜାଗର ଚତୁର୍ଦ୍ଦଶୀ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସେଥିପାଇଁ ମହାଦୀପ ଜଳନ୍ତି, ଅଖଣ୍ଡ ଦୀପ ରଖନ୍ତି ରାତିରେ ଉଜାଗର। ଆମେ ରାତି 4ଟାରୁ ଅଖଣ୍ଡ ଦୀପ ବସଉ, ପୁଣି ରାତି 4ଟାରେ ଯେତେବେଳେ ମହାଦୀପ ଉଠେ ସେତେବେଳେ ଆମେ ଯାଇକି ଉଠଉ।
ନିଶା ପୂଜା ପରେ ଆମେ ଯାଇକି ଉଠୁ। ଦୁଇ ବର୍ଷ ହେଲା ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିପାରୁନୁ। ଆମେ ଆସୁଛୁ, ଆସିକି ପୂଜା କରିକି ତ ଯାଉଛୁ ବାବାଙ୍କୁ। ଆର ବର୍ଷ ଆମେ ଯାଇଥିଲେ ତାଙ୍କୁ ଦର୍ଶନ କରିଥିଲେ, ଏବେ ତ ଦେଖୁଛୁ ଆମେ ବନ୍ଦ ଅଛି, ଏ ବର୍ଷ ବନ୍ଦ ଅଛି, ଖାଲି ଆମେ ପୂଜା କରିକି ଯିବୁ।